ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକା ସାଙ୍ଗରେ ତିନି ଝିଅଙ୍କର କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଲେ ଏହି ମୁହୂର୍ତ୍ତ ସ୍ମରଣୀୟ ହୋଇ ରହିବ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜଣେ ନିଆରା ବ୍ୟକ୍ତିତ୍ୱର ଉଦାହରଣ ଦେଇଛନ୍ତି। ମଙ୍ଗଳବାର ମଧ୍ୟପ୍ରଦେଶର ବିଦିଶାରେ ସେ ତାଙ୍କର ତିନି ଜଣ ପାଳିତ ଝିଅଙ୍କର ବିବାହ ସମ୍ପନ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ତାଙ୍କ ପତ୍ନୀ ମନ୍ଦିରରେ ଅନୁଷ୍ଠିତ ଏହି ନିଆରା ବିବାହ ଉତ୍ସବରେ ତିନି ପାଳିତ ଝିଅଙ୍କର କନ୍ୟାଦାନ ମଧ୍ୟ କରିଛନ୍ତି। ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଯେତେବେଳେ ସାଂସଦ ଥିଲେ ତିନି ଜଣ ଅନାଥ ଝିଅ ରାଧା, ପ୍ରୀତି, ସୋନମଙ୍କୁ ପାଳିତ କନ୍ୟା ଭାବେ ଗ୍ରହଣ କରିଥିଲେ। ସେମାନଙ୍କୁ ବଡ଼ କରିବା ପାଇଁ ସମସ୍ତ ଦାୟିତ୍ୱ ନେଇଥିଲେ। ଆଜି ସେମାନଙ୍କର ବିବାହ ସମ୍ପନ୍ନ ହେବା ସହିତ ଏକ ବଡ଼ ଦାୟିତ୍ୱ ପୂରଣ ହୋଇଛି। ଆଜି ଗୋଟିଏ ଦିନରେ ମୋର ତିନି ଜଣ ଝିଅଙ୍କ ବିବାହ କରି ମୁଁ ବହୁତ ଖୁସି। ଏହି ମୁହୂର୍ତ୍ତ ସବୁବେଳ ପାଇଁ ସ୍ମରଣୀୟ ହୋଇ ରହିବ। କଡ଼ା ସୁରକ୍ଷା ବ୍ୟବସ୍ଥା ଓ କୋଭିଡ଼ ପ୍ରୋଟୋକଲ୍ ମାନି ଅଳ୍ପ ସଂଖ୍ୟକ ଅତିଥିଙ୍କ ଗହଣରେ ନିରମ୍ବର ଭାବେ ବିବାହ କାର୍ଯ୍ୟ ଶେଷ ହୋଇଥିଲା। ନିଶ୍ଚିତ ଭାବରେ ବହୁତ ବଡ଼ କଥା ଆମେ କହିପାରିବା, ଏକା ସାଙ୍ଗରେ ତିନି ଝିଅଙ୍କର କନ୍ୟାଦାନ କରିଛନ୍ତି ଯେଉଁ ରହିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଆରା ବ୍ୟକ୍ତିତ୍ୱର ଉଦାହରଣ ଦେଇଛନ୍ତି ତିନି ପାଳିତ ଝିଅଙ୍କୁ ବିବାହ କରିକି। ତ ଯେଉଁ କଥା ସେ ଦେଇଥିଲେ ବହୁତ ଦିନ ପୂର୍ବରୁ ସେ କଥା ଆଜି ରଖିଛନ୍ତି ଆଉ ତାଙ୍କର ଦାୟିତ୍ୱ ମଧ୍ୟ ପୂରଣ କରିଛନ୍ତି। ତ ନିଶ୍ଚିତ ଭାବରେ ତ ଆମେ କହିବା ବହୁତ ଭଲ କଥା। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଷୟରେ। ତାହା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।